ବନେଇଲେ କଂଗ୍ରେସର ସବୁ ବିଜ୍ଞ ନେତା ମାନେ ମହାତ୍ମା ଗାନ୍ଧୀ, ଆଚାର୍ଯ୍ୟ ପାଣିନି, ମୌଲାନା ଆବୁଲ କଲାମ ଆଜାଦ ଏମିତି ବଡ଼ ବଡ଼ ନେତାମାନଙ୍କୁ ଗିରଫ କରିନେଲେ। ତାପରେ ଜେଲ୍ ସେମାନେ ଅନଶନ କଲେ। ଅନଶନ କଲେ ତାଙ୍କ ଦେହ ଯେମିତି ଖରାପ ହେଲା ଇଂରେଜ ସରକାର କହିଲେ ନାଇଁ ନାଇଁ ଆକୁ ମୁକ୍ତ କରିବାକୁ ପଡ଼ିବ। 1944 ଜେଲ୍ ତାକୁ ମୁକ୍ତ କରିଦେଲେ। ତାପରେ ଆସିକି ଆନ୍ଦୋଳନ ଜୋରସୋରରେ ଚାଲିଲା। 1945ରେ ବିଲାତରେ ଆମର ଆଟ୍ଲି ବୋଲି ଜଣେ ଶ୍ରମିକ ଦଳର ନେତା ପ୍ରଧାନମନ୍ତ୍ରୀ ହେଇଥିଲେ। ତାପରେ ଆଟ୍ଲି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ସେ ଭାରତକୁ ଭଲ ପାଉଥିଲେ। ତେଣୁ ଭାରତର ଯେଉଁ ଏଇ ପ୍ରସ୍ତାବଟିକୁ ସେ ସ୍ୱୀକାର କଲେ ଯେ ଭାରତ ସ୍ୱାଧୀନତା ଆଇନକୁ ସେ ସ୍ୱୀକାର କଲେ। ଇରାକ ପାର୍ଲାମେଣ୍ଟରେ ସ୍ୱୀକୃତି ପାଇଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ତାର ଏହି ସ୍ୱାଧୀନତାଟି ହାସଲ କରିଥିଲା। ଏଭଳି ଭାବରେ ଆମେ ସ୍ୱାଧୀନ ହଉ। ଆଚ୍ଛା ପିଲାମାନେ, ଗତ କାଳାଂଶରେ ତୁମମାନଙ୍କୁ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ତୁମକୁ ପଢ଼ା ହେଇଥିଲା। ତ ଆଜି ସେ ସ୍ୱାଧୀନତାର କାହାଣୀକୁ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଏଠି ଦେଖଉଛି ହେଲା। ତମମାନଙ୍କ ପାଇଁ ନିଶ୍ଚୟ ଏଇଟା ଉପାଦେୟ ହେଇପାରିବ। ଦେଖିବା ହେଲା। ଧୀରେ ଆମ ସ୍ୱାଧୀନତା ଆନ୍ଦୋଳନ ବିଷୟରେ ଜାଣିବା। ତାହେଲେ ଇଂରେଜମାନଙ୍କ 1600 ମସିହାରେ ଇଷ୍ଟ ଇଣ୍ଡିଆ ନାମକ ଏକ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଆମ ଦେଶକୁ ଆସିକି ବାଣିଜ୍ୟ କରିବା ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେମାନେ ମୋଗଲ ସାମ୍ରାଜ୍ୟର ଅନୁମତିରେ ସୁରକ୍ଷା ବ୍ୟବସାୟରେ ଆରମ୍ଭ କରିଥିଲେ। କାଳକ୍ରମେ ବମ୍ବେ କଲିକତାରେ ବାଣିଜ୍ୟ ସ୍ଥାପନ କରିନେଲେ ଏବଂ ଇଂରେଜମାନେ ଭାରତର ଧନରତ୍ନକୁ କିପରି ଲୁଟି ନେଇଯିବେ ସେଥିପାଇଁ ସେମାନେ ଚିନ୍ତା କରିବାକୁ ଲାଗିଲେ। ଏବଂ ସେତେବେଳେ ଆମ ଦେଶରେ ଥିବା ଅଧିକାଂଶ ଲୋକଙ୍କ ମଧ୍ୟରେ ଏକତା ନଥିଲା। ରାଜା ମହାରାଜାମାନେ ସବୁବେଳେ ବଳ ବଜାୟ ରଖୁଥିଲେ। ତେଣୁ ସେଥିପାଇଁ ଇଂରେଜମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେଲା। ସେ ପ୍ରବଳ ଭିତ୍ତିକୁ ସେମାନେ ଦୁର୍ବଳ କରି ପକାଇଲେ ରାଜାମାନଙ୍କୁ ଏବଂ ସେମାନେ ରାଜନୀତିକ ହସ୍ତକ୍ଷେପ କରିକି ରାଜ୍ୟକୁ ଅଧିକାର କରିନେଲେ। ଅନ୍ୟ ରାଜ୍ୟଗୁଡ଼ିକ ଜବରଦସ୍ତି ସମ୍ପୂର୍ଣ୍ଣ ଭାରତକୁ ଶାସନ କରିବାକୁ ଲାଗିଲେ ଏବଂ ଆମେ ପରାଧୀନ, ଆମେ ଆମର ସ୍ୱାଧୀନତାକୁ ଏବେ ହରାଇଲୁ। ଏବଂ ସେହି ସମୟରେ ଭାରତୀୟମାନେ ଭାରି ସରଳ ବିଶ୍ୱାସୀ ଥିଲେ। ତେଣୁ ସେମାନେ ଇଂରେଜମାନଙ୍କୁ ଜାଣିପାରିଲେ ନାହିଁ। ଆଉ ସେମାନେ ଆମ ଦେଶକୁ ବାଣିଜ୍ୟ କରିବାକୁ ଆସୁଛନ୍ତି ଭାବି ତାଙ୍କୁ କିଛି କହିଲେ ନାହିଁ। କିନ୍ତୁ ଧୀରେ ଧୀରେ ସେମାନେ ଇଂରେଜମାନଙ୍କର ଏହି ଅନ୍ୟାୟ କାର୍ଯ୍ୟଗୁଡ଼ିକୁ ବୁଝିବାକୁ ଜିନିଷପତ୍ର ଉପରେ ଅଧିକ ବିଶ୍ୱାସ ବସାଉଥିଲେ। କୃଷକମାନଙ୍କୁ କର ଆଦାୟ କରୁଥିଲେ, ଅନ୍ୟାୟ କାର୍ଯ୍ୟକୁ କାର୍ଯ୍ୟଚ୍ୟୁତ କରୁଥିଲେ। ତେଣୁ ଇଂରେଜମାନଙ୍କର ଏହିସବୁ କାର୍ଯ୍ୟକଳାପରୁ ଲୋକମାନେ ସେମାନଙ୍କ ଉଦ୍ଦେଶ୍ୟ ବୁଝିଲେ। ସେମାନଙ୍କ ଅତ୍ୟାଚାର କେମିତି ଲୋପ ପାଇବେ ସେଥିପାଇଁ ଚିନ୍ତା କରିବାରେ ସେ ସ୍ୱାଧୀନ କାମ କରୁଥିବା ସେଠାଇମାନେ ଇଂରେଜମାନଙ୍କର ଭେଦଭାବ ନୀତିକୁ ଗ୍ରହଣ କରିଲେନି। 1857 ମସିହାରେ ବଙ୍ଗର ବାରାକପୁର ବୁଝିପାରିଲ କିଛି? ତାହେଲେ ଏପର୍ଯ୍ୟନ୍ତ କ'ଣ କ'ଣ ତମେ ଦେଖିଲ? କେମିତି ଇଂରେଜମାନେ ଭାରତରେ ଆସିକି ବାଣିଜ୍ୟ ବ୍ୟବସାୟ କରିବାକୁ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଭାରତର ଧନ ସମ୍ପତ୍ତି ଲୁଟିନେବା ପାଇଁ ମନ ବଳାଇଥିଲେ। ଆଉ ସେଥିପାଇଁ ସେମାନେ ଭାରତରେ ବାଣିଜ୍ୟ ସ୍ଥାପନ କରିକି ରହିଲେ। ଧୀରେ ଧୀରେ ଭାରତୀୟମାନଙ୍କର ଅନ୍ୟାୟ ଅତ୍ୟାଚାର ଆରମ୍ଭ ହୋଇଗଲା ନାଇଁ କି? ଏବଂ ଏହାର ପ୍ରତିଶୋଧ ନେବା ପାଇଁ ଭାରତୀୟମାନେ ମନ କଲେ ଏବଂ 1857 ମସିହାରେ ସିପାହୀମାନେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। 1857 ମସିହାରେ ସିପାହୀ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା କୁହାଯାଏ। ତାପରେ ବର୍ତ୍ତମାନ ଆମେ ପର କ'ଣ କ'ଣ ତାପରେ ହେଇଥିଲା 1919 ମସିହାରେ 1920 ମସିହାରେ ସେ ସବୁ ମିଳି ସିପାହୀ ବିଦ୍ରୋହର ସୂତ୍ରପାତ ହେଲା। ଏହି ବିଦ୍ରୋହ କ୍ରମଶଃ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଗଲା। ଝାନ୍ସୀ ରାଣୀ ଲକ୍ଷ୍ମୀବାଈ କାଠିଆଗୋଟେ ଓ ନାନା ସାହେବ ଏହି ବିଦ୍ରୋହରେ ନେତୃତ୍ୱ ନେଲେ। ଓଡ଼ିଶାରେ ଚାକି କୋଟିଆ ବା ଚାନ୍ଦନୀ ଝାନ୍ସୀ ଯୁଦ୍ଧରେ ଲଢ଼ିଥିଲେ। ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ କଲେ। ସେ ତାଙ୍କର ଭାଇ ଅଙ୍ଗସମାନଙ୍କ ସାହାଯ୍ୟରେ ସମ୍ବଲପୁରରେ ଇଂରେଜମାନଙ୍କ ସହିତ ଘମାଘୋଟ ଲଢ଼େଇ କରିବା ଫଳରେ ଇଂରେଜମାନଙ୍କର ପ୍ରଭୁତ୍ୱ କ୍ଷତି ହେଇଥିଲା, ମନୋବଳ ଭାଙ୍ଗି ଯାଇଥିଲା। 1857 ମସିହାରେ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଅଧିକ ପ୍ରତିଶୋଧ ପରାୟଣ ହୋଇଗଲେ। ଲୋକମାନଙ୍କ ଉପରେ ଅତ୍ୟାଚାର କଲେ। ତେଣୁ 1919 ମସିହା ଏପ୍ରିଲ ମାସ 13 ତାରିଖ ଦିନ ପଞ୍ଜାବର ଅମୃତସର ସହରର ଜାଲିଆନାୱାଲା ବାଗରେ ଗୋଟେ 20,000 ଲୋକଙ୍କର ଶାନ୍ତିପୂର୍ଣ୍ଣ ସଭା ବସିଲେ। ସେଥିରେ ଛୋଟ ପିଲା, ବୃଦ୍ଧ, ସ୍ତ୍ରୀ ଲୋକମାନେ ମଧ୍ୟ ଥିଲେ। କିନ୍ତୁ ହଠାତ୍ ସେ ସଭାରେ ଇଂରେଜ ଅଫିସର ଜେନେରାଲ ରାୟ ପହଞ୍ଚି ଇଂରେଜ ସିପାହୀମାନଙ୍କୁ ଲୋକମାନଙ୍କ ଉପରେ ଅଶିକ୍ଷିତ ଗୁଳି ଚଳାଇବାକୁ ଆଦେଶ ଦେଇଥିଲେ। ଚାହୁଁ ଚାହୁଁ ଗୁଳି ମାଡ଼ରେ ଅଧିକାଂଶ ଲୋକ ସଭାସ୍ଥଳରେ ଟଳି ପଡ଼ିଥିଲେ। ଆହତ ଲୋକମାନଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଗଲା ନାହିଁ। ସମଗ୍ର ପଞ୍ଜାବକୁ ଭାରତ ଦିଆଗଲା ରଖାଗଲା। ତେଣୁ ଏହି ଖବରରେ କୌଶଳେ ଏହି ଅନ୍ୟାୟର ପ୍ରତିଶୋଧ ନେବାକୁ ଶପଥ ନେଇଥିଲେ। ଶେଷରେ ସେହି 1919 ମସିହା ଏପ୍ରିଲ ମାସ 13 ତାରିଖରେ ପଞ୍ଜାବର ଅମୃତସରଠାରେ ଗୋଟେ ଜାଲିଆନାୱାଲା ବାଗ ନାମକ ସ୍ଥାନରେ ପଡ଼ିଆରେ ଗୋଟେ ଶାନ୍ତିପୂର୍ଣ୍ଣ ସଭା ହେଉଥିଲା। ସେ ସଭାରେ ସ୍ତ୍ରୀ ଲୋକ, ଛୋଟ ଶିଶୁ ଆଉ ବୃଦ୍ଧମାନେ ମଧ୍ୟ ଥିଲେ। 20,000 ଲୋକ ସେଠି ଥିଲେ ଏବଂ ସେହି ସଭା ଚାଲୁଥିବା ସମୟରେ ଜେନେରାଲ ଡାୟର ତାଙ୍କ ସୈନ୍ୟମାନଙ୍କୁ ଧରିକି ଆସିଥିଲେ। ଏକମାତ୍ର ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଇଥିଲେ। ତାପରେ ସୈନ୍ୟମାନଙ୍କୁ ଅତର୍କିତ ଭାବରେ ଗୁଳିଚାଳନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୈନ୍ୟମାନେ ଗୁଳିଚାଳନା କରିଥିଲେ। ସେ ସଭା
ନେଇଛି। ପିଲାମାନେ ଆଜିର କାଳାଂଶରୁ କିଛି ଉପାଦେୟ ତଥ୍ୟ ପାଇଲ? ଭଲ ଲାଗିଲା ଆଜିର କାଳାଂଶଟି? ଠିକ୍ ଅଛି। ତ ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ପଚାରିବି ହେଲା। ତ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା ରେ? କୁହ ଭଉଣୀ। ଆଚ୍ଛା କହିଲ ଦେଖି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ସୁଭାଶିଷ ଭାଇ କୁହ। 1919 ମସିହା ଏପ୍ରିଲ ମାସ 13 ତାରିଖ। ଉପବିଶା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା? ସାଇ ଭଉଣୀ କୁହ। ପଞ୍ଜାବର କେଉଁ ସ୍ଥାନରେ? ଠିକ୍ ଅଛି, ବସ।